নমস্কাৰ গুড মৰ্ণিং ওড়া আজি অগষ্ট মাছ ছবিশ তাৰিখ সোমবাৰ দুহেজাৰ চৌবিশ আচোন নজৰ পকাই না দেশ বিদেশৰ কিছু বছা বছা গুৰুত্বপূৰ্ণ খবৰ উপৰি তাৰ আগুৰু যদি ভিডিঅ' লাইক কৰি নাহি লাইক কৰোঁ চেয়াৰ কৰোঁ কমেণ্ট কৰোঁ আমাৰ বেলাইকন কু দবাই দিয়া যাফলষ্ট অপডেট আপোনাৰ দেখি পাৰিব নকৰি দেখিব আজি গুৰুত্বপূৰ্ণ খবৰ গুড়ি প্ৰথম খবৰ চন্দ্ৰ আনিব

ଏମ୍ଏସ୍ଏଲ୍ ନିର୍ମାଣ ପାଇଁ ପ୍ରସ୍ତୁତି କରୁଛନ୍ତି ଏହି ଲଞ୍ଚର ଓଜନ ପ୍ରାୟ ଅଶୀ ମେଟ୍ରିକ୍ ଟନ୍ ହେବ ଏହା ନିର୍ମାଣ କରିବାକୁ ଏକ ଦଶମିକ ପାଞ୍ଚ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଯିବ ଏହା ମାଧ୍ୟମରେ ଚନ୍ଦ୍ର ପୃଷ୍ଠରେ ଥିବା ଆଇସୋଟପ୍ ୱିଲିୟମ୍ ଥ୍ରୀକୁ ବାହାର କରି ପୃଥିବୀକୁ ଅଣାଯିବ ପରବର୍ତ୍ତୀ ଖବର ମେଳ ଖାଇବ କି ନୂଆ ଓ ପୁରୁଣା ତାଲିକା ଅଳଙ୍କାରର ଗଣତି ମଣତିକୁ ଅପେକ୍ଷା ସୂଚନା ଅନୁସାରେ ଛୟାଳିଶ ବର୍ଷ ପରେ ରତ୍ନଭଣ୍ଡାର ଖୋଲି ଗଣତି ମଣତି ହେବାକୁ ଯାଉଛି ତେଣୁ ଭିତର ଭଣ୍ଡାରରେ କେତେ ଅଳଙ୍କାର ରହିଛି ତାକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟ ଉତ୍କଣ୍ଠା ଉଣେଇଶହ ଅଠସ୍ତରୀ ମସିହାରେ ରତ୍ନ ଅକାଳ ଅଳଙ୍କାର ଗଣତି ପରେ ଯେଉଁ ତାଲିକା ହୋଇଥିଲା ତାହା ସହ ନୂତନ ତାଳିକା ମେଳ ଖାଇବ କି ନାହିଁ ତାକୁ ନେଇ ପ୍ରଶ୍ନ ଉଠିଛି କାରଣ ଚାବି ହଜିବା ଓ ଏତେ ଦିନ ଧରି ରତ୍ନଭଣ୍ଡାରର ଖୋଲା ନ ଯିବା ପ୍ରସଙ୍ଗ ଏହାକୁ ଅଧିକ ସନ୍ଦିହାନ କରିଦେଇଛି ରତ୍ନଭଣ୍ଡାର ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି କଥା ଅନେକ କିଛି ବୟାନ କରୁଛି ପ୍ରତିଶ୍ରୁତି ମୁତାବକ ସରକାରଙ୍କୁ ଆସିବା ପରେ ବିଜେପି ଭିତର ରତ୍ନଭଣ୍ଡାର ଖୋଲିବାକୁ ନିଷ୍ପତ୍ତି ନେଇଛି ଛୟାଳିଶ ବର୍ଷ ପରେ ଭିତର ରତ୍ନଭଣ୍ଡାର ଖୋଲାଯାଉଥିବାରୁ କେତେ ରତ୍ନ ଅଛି ତାକୁ ଜାଣିବା ପାଇଁ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଉତ୍କଣ୍ଠା ବଢ଼ିଯାଇଛି ପରବର୍ତ୍ତୀ ଖବର ମୋଦିଙ୍କ ଜନ୍ମଦିନରେ ସୁଭଦ୍ରାର ଶୁଭାରମ୍ଭ ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଅନୁସାରେ ସେପ୍ଟେମ୍ବର ସତରରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ରହିଛି ଏହି ଦିନ ସୁଭଦ୍ରା ଯୋଜନାକୁ ଶୁଭାରମ୍ଭ ହେବ ସୁଭଦ୍ରା ଯୋଜନା ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ମୋଦି ଆଜି ମହାପ୍ରଭୁଙ୍କ ଦର୍ଶନ ଅବସରରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାପ୍ରଭୁଙ୍କ ଦର୍ଶନ କରି ଭାବବିଫଳ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାଗ୍ୟରେ ଥିଲା ବୋଲି ମହାପ୍ରଭୁଙ୍କ ଦର୍ଶନ ମିଳିଲା ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ସେ ସୂଚନା ଦେଇ କହିଛନ୍ତି ସେପ୍ଟେମ୍ବର ସତରରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ରହିଛି ଏହି ଦିନ ସୁଭଦ୍ରା ଯୋଜନାକୁ ଶୁଭାରମ୍ଭ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ପ୍ରଥମ ଥର ସାକ୍ଷାତ କରିବା ସମୟରେ ଏନେଇ ସ୍ୱୀକୃତି ଦେଇଥିଲେ ପ୍ରଧାନମନ୍ତ୍ରୀ ପରବର୍ତ୍ତୀ ଖବର ଜମି ଅଧିକାର ପ୍ରମାଣପତ୍ର ଅପେକ୍ଷାରେ ଶହେ ତିନି ବସ୍ତି চৰকাৰ বদলিবা চিন্তাৰে বস্তি বাসিন্দা সূচনা অনুসাৰে ৱাৰ্ড নম্বৰ তেপন ঝৰণা উপৰচা বস্তিৰে জনে ব্যক্তি ভূমি অধিকাৰ প্ৰমাণ পত্ৰ এল আৰৰে মাত্ৰ দুই হাত দূৰৰে ঘৰ তোলা অন্য় জে ব্যক্তি এল আৰ বঞ্চিত হ'লে ঘৰ জমি ৰেলৱে অধীন জমিৰে থাৰু তুমি জমি অধিকাৰ প্ৰমাণ পত্ৰ মিলুনি ଭୋଇ ସାହିର ଜଣେ ବ୍ୟକ୍ତିଙ୍କ ସର୍ଭେରେ ନାଁ ଥିଲା ତାଙ୍କ ଘର ତିନିଶହ ବତିଶ ବର୍ଗ ଫୁଟ୍ରୁ ଅଧିକ ରହିଛି ନିୟମ ଅନୁସାରେ ସରକାରୀ ଜମିଦରରର ପାଞ୍ଚ ପ୍ରତିଶତ ଟଙ୍କା ତାକୁ ବି ଏମ୍ସିରେ ଦାଖଲ କରିବାକୁ ପଡ଼ିବ ହେଲେ ସେ ଟଙ୍କା ଦାଖଲ କରିବାରେ ଅସମର୍ଥ ତେଣୁ ତାକୁ ପ୍ରମାଣପତ୍ର ମିଳିନଥିଲା ଏବେ ସେ ବହୁ କଷ୍ଟରେ ଟଙ୍କା ଯୋଗାଡ଼ କରିଛନ୍ତି ହେଲେ ସରକାର ବଦଳିଗଲା ପରେ ତାଙ୍କର ପ୍ରମାଣପତ୍ର ଅନୁମୋଦନ ହୋଇପାରୁନି ସେ ଜାଗା ପାଇବେ କି ନାହିଁ ସନ୍ଦେହରେ ଏମିତି ଶହ ଶହ ବସ୍ତି ବାସିନ୍ଦା ଜାଗା ମିଶନର ପ୍ରମାଣପତ୍ର ଅପେକ୍ଷାରେ ଅଛନ୍ତି ବର୍ତ୍ତୀ ଖବର यही दिन आस अठरतम किस्ति दुईटी काम गरिन मिलबि टाषीको मिला बड सूचना सूचनाअनुसार पीएम किसान हिताधिकै जरुरी खबर यो दुईटी कम नके टंका किस्ति वर्ष पूर्व केन्द्र सरकार को आर्थिक सुरक्षा जोगे प्रधानमंत्री किसान जोजना प्रणयन गरिजना अधीनले कृषक म एकर पिछा वार्षिक छ हजार टा सहायता भावी ଏହି ରାଶି ପ୍ରତ୍ୟେକ ଚାରି ମାସରେ ତିନୋଟି କିସ୍ତିରେ ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ଜମା ହୋଇଥାଏ କେନ୍ଦ୍ର ପୂର୍ବରୁ ସତରତମ ପାଣ୍ଠି ରିଲିଜ୍ କରିସାରିଛି ବର୍ତ୍ତମାନ ଚାଷୀମାନେ ଅର୍ଥର ଅଠରତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି କିନ୍ତୁ ସର୍ବଶେଷ ରିପୋର୍ଟ ଅନୁଯାୟୀ ନଭେମ୍ବର ଦୁଇହଜାର ଚବିଶରେ ଅଠରତମ କିସ୍ତି କୃଷକଙ୍କ ଆକାଉଣ୍ଟରେ ଜମା ହେବାର ସମ୍ଭାବନା ଅଛି ପରବର୍ତ୍ତୀ ଖବର ଏକତିରିଶ ମାର୍ଚ୍ଚରେ ଅବସର ନେଉଥିବା କର୍ମଚାରୀଙ୍କୁ କିପରି ମିଳିବ ଇ ପି ଏସ୍ ଲାଭ ଖାସ୍ କଥା ଜାଣନ୍ତୁ सूचना अनुसार एकतिस मर्च र अवसर नउतिर जन कर्मचारी को यूपीएस लाभ मियो कि नै नयाँ पेन्सन व्यवस्था बाबदेखि खास कथा मोदी क्याबिनेट सरकारी कर्मचारीको पनि नूतन पेन्सन योजना उपहार युनिफाएड पेन्सन स्किम् युपिएस देशले एप्रिल एक दुई हजार पच्चिस रु कार्ी हे एभरि जदि जो जिजे कर्मचारी मर्च एकतिस दुई हजार पच्चिस पूर्वहरू अवसर ने नूतन पेन्सन जोजन लाभ पि नै आसन्तु जाँदा युपिएस र अवसरप्राप्त कर्मचारी कन विशेष जदि नुआ नेन्सन स्कीम युपिएस एप्रिल एक दुई हजार पचिसु कार्य पूर्व अवसर नै कर्मचारी सुविधा उपलब्ध हो यो विषय अर्थ सचिव डक्टर सोमनाथ शनिवार एक साम्बादिक जे जौँ कर्मचारी दुई हजार चार रु वर्तमान पर्यन्त ए मर्च एकतिस दुई हजार पच्चिस पर्यन्त अवसर ने इपिएस र लाभ पापेती खबर जुक्त तिन नामलेखा नियम बदल उच्च शिक्षा विभाग छात्र छात्रछ अभिभावक चातर गुहारि सुणि मुख्यमंत्री সূচনা অনুসারে যুক্ত নাম নামলেখা নিয়ম বদলি এম ছাত্র ছাত্রী ও অভিভাবক পক্ষের মুখ্যমন্ত্রী মোহন চরণ মাঝি অনুরোধ করা তবে মুখ্যমন্ত্রী নির্দেশ পরে শিক্ষা বিভাগ যুক্ত নাম নামলেখা নিয়ম বদলাইছে দু হাজার চবিশ পঁচিশ শিক্ষাবর্ষে যুক্ত তিন দ্বিতীয় বৰ্ষৰ আডমিছন প্ৰক্ৰিয়া কুই বিভাগ পক্ষ বড় নিষ্পত্তি নিজাই নোৱাৰ নিষ্পতি অনুসাৰে প্ৰথম পৰ্যায়ৰ অংশগ্ৰহণ কৰি যুক্ত তিনি পাঠ্যক্ৰমৰে নাম লেখাও থকা ছাত্ৰ ছাত্ৰী মানে দ্বিতীয় পৰ্যায় নামলেখা প্ৰক্ৰিয়াৰে অংশগ্ৰহণ কৰি পাৰিব অগষ্ট বাৰ ৰ নামলেখা আৰম্ভ হৈছিলে তা ছবিশ তাৰিখ পৰ্যন্ত চলিব এই বাবদৰে বিভাগ পক্ষু গাইডলাইন জাৰি হৈছিল প্ৰথম পৰ্যায়ৰ নাম লেখাই চাৰি থকা ছাত্ৰ ছাত্ৰী দ্বিতীয় পৰ্যায়ৰ ଅଂଶଗ୍ରହଣ କରିପାରିବେ ନାହିଁ ବୋଲି ସେଥିରେ ଉଲ୍ଲେଖ ରହିଥିଲା ତେବେ ଦ୍ୱିତୀୟ ପର୍ଯ୍ୟାୟରେ ନାମଲେଖା ଆରମ୍ଭ ହେବା ପରେ ବହୁ ଛାତ୍ରଛାତ୍ରୀ ଅଭିଭାବକ ଗାଇଡ୍ଲାଇନ୍ରେ ସଂଶୋଧନ କରି ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇବା ସାରିଥିବା ଛାତ୍ରଛାତ୍ରୀଙ୍କୁ ନିଜ ମନପସନ୍ଦର କଲେଜ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଆଉଥରେ ସୁଯୋଗ ଦେବା ପାଇଁ ବିଭାଗକୁ ଅନୁରୋଧ କରିଥିଲେ ଏହି ପ୍ରସଙ୍ଗରେ ବ୍ୟାପକ ଆଲୋଚନା କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ବିଭାଗ ନିଜର ନିଷ୍ପତ୍ତିକୁ ବଦଳାଇଥିବା ଜଣାପଡ଼ିଛି ପରବର୍ତ୍ତୀ ଖବର ଆସନ୍ତା ଚବିଶ ଘଣ୍ଟା ଯାଏଁ ସାବଧାନ ଏହିସବୁ ଜିଲ୍ଲାରେ ହୋଇପାରେ ପ୍ରବଳ ବର୍ଷା ସୂଚନା ଅନୁସାରେ ଉତ୍ତର ବଙ୍ଗୋପସାଗରରେ ଷୋଷ୍ଠ ଘୂର୍ଣ୍ଣିବଳୟ ଆସନ୍ତାକାଲି ସୁଧା ଲଘୁଚାପରେ ପରିଣତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଏହାର ପ୍ରଭାବରେ ଆଜି ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷାର ସମ୍ଭାବନା ଅଛି ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ମୟୂରଭଞ୍ଜ ସମ୍ବଲପୁର ଦେବଗଡ଼ କେନ୍ଦୁଝର ଢେଙ୍କାନାଳ ଅନୁଗୁଳ ସୁନ୍ଦରଗଡ଼ ଝାରସୁଗୁଡ଼ା ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି পাণিপাগ বিজ্ঞানী মানৰ পূৰ্বানুমান অনুযায়ী আচলতে দুই সপ্তাহেৰে ৰাজ্যৰে সমুদায় বৰ্ষাৰ পৰিমাণ স্বাভাৱিক ঠাই অধিক ৰব ৰাজ্যৰ উপকূল পশ্চিম উত্তৰ ভাগৰ অধিক বৰ্ষাৰ সম্ভাৱনা ৰচি তে চলিত মৌচুমী ঋতুৰে গত জুন এক তাৰিখৰ আজি সুধা ৰাজ্যৰে স্বাভাৱিক বৰ্ষাঠাৰ কম বৰ্ষা হৈছিল এই সময়মতে আঠশ পঁয়লিছ দশমিক আঠ মিলিমিটৰ স্বাভাৱিক বৰ্ষা হবাৰ তিল সাৰা ৰাজ্যৰে সাত চৌষি মিলিমিটৰ বৰ্ষা হৈছিল তে সম্পূৰ্ণ খবৰ গুড়িক আপোনাক কিপিৰি লাগিল কমেণ্ট বক্সৰে আপোনালোকৰ মতমত দিয়া আম চেলু সবসক্ৰাইব কৰি পাখেৰে থকা বেল আইকন দবাই দিয়া যাফল এমি লাটেষ্ট অপডেট আপোনাৰ সৰ্বপ্ৰথমে দেখি পাৰিব